ଅଧା ପନ୍ତରିଆ ଭାବେ ପଡ଼ି ରହିଛି ଆନନ୍ଦପୁର ବ୍ରିଜ୍ ଛକ ନିକଟ ଶିଶୁ ଉଦ୍ୟାନ। ପାର୍କ ନିର୍ମାଣ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହୋଇଥିଲେ ସୁଦ୍ଧା ଠିକ୍ କାମରେ ଆସୁନି। ପାର୍କ ପରିସରରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ରକ୍ଷଣାବେକ୍ଷଣ ଅଭାବରୁ ସମସ୍ତ ଯନ୍ତ୍ରପାତି ନଷ୍ଟ ପ୍ରାୟ ହୋଇଗଲାଣି। ଏପରିକି ପାର୍କ ଭିତରେ ଜଙ୍ଗଲ ସୃଷ୍ଟି ହେବା ସହ ଚାରିଆଡ଼େ ହୁଙ୍କା ଦେଖାଦେଲେଣି। ପିଲାମାନେ ସାପ ଭୟରେ ପାର୍କକୁ ଯିବାକୁ ଚାହୁଁନାହାନ୍ତି। ବହୁତ ଦିନ ତଳୁ ଏକୁ ସ୍ମାର୍ଟ ପାର୍କ କରିବା ପାଇଁ କୋଟିଏ ସମଥିଙ୍ଗ ଆସିଛି, କୋଟିଏ କେତେ ଲକ୍ଷ ଆସିଥିଲା ସେଟା। ଏବଂ ଆମର ଯିଏ ଥିଲେ, ଆମେ ଯେତେବେଳେ ପ୍ରଥମେ ନିର୍ବାଚିତ ହେଇକି ଆସିଲୁ 2022ରେ, ସେ ସମୟରେ ଏହାର ଗୋଟେ DPR ପ୍ରସ୍ତୁତ ହୋଇଥିଲା। ସେ DPR ପ୍ରସ୍ତୁତ ହେଲା ପରେ ଆମର ମ୍ୟୁନିସିପାଲିଟି ସ୍ତରରେ ଅଧିକାରୀ ମାନେ ତାକୁ ଚାପି ରଖିଲେ, ଅଧିକାର ତ ନୁହେଁ କହିହେବନି, ମାନେ ଆମ ଅଫିସ ତରଫରୁ ହେଳା କରାଗଲା, ଯେଉଁଥିପାଇଁ DPRଟି ପାସ୍ ହୋଇପାରିଲାନି। ସେ ପଇସାଟି ଆମେ ଭାବୁଛୁ ବୋଧେ ଫେରି ଯାଇଥିବ କିମ୍ବା ଜିଲ୍ଲାପାଳଙ୍କ ନିକଟରେ ସେ ପଇସାଟି ଥିବ। ଯଦି ସେ ପଇସାଟାର ସଦୁପଯୋଗ ହୋଇପାରନ୍ତା, ଯେଉଁ କୋଟିଏ କେତେ ଲକ୍ଷ ଗୋଟେ ସ୍ମାର୍ଟ ପାର୍କ ହୁଅନ୍ତା, ଯେଉଁଟା ଆମେ ଅନ୍ୟ ଜିଲ୍ଲାର ଅନ୍ୟ ସ୍ଥାନମାନଙ୍କର ଅଛି, ଅନ୍ୟ ଜିଲ୍ଲାର ଅଛି ଓଡ଼ିଶା ସାରା, ତ ଆନନ୍ଦପୁର ଲୋକ ଉପକୃତ ହୁଅନ୍ତେ। ଆମେ ଏଠିକି ବୁଲିବାକୁ ଆସିଥିଲୁ କି ଆର ସୌନ୍ଦର୍ଯ୍ୟଟାକୁ ଉପଭୋଗ କରିବାକୁ, କିନ୍ତୁ ଏଠିକି ଆସିକି ଦେଖିଲୁ କି ଏଠି ଏଠାରେ ବହୁତ ଆବର୍ଜନା ପଡ଼ିଛି, ସେଠାରେ ମଧ୍ୟ ହୁଙ୍କା ହୋଇକିନା ସାପ ଫାପ ମଧ୍ୟ ରହୁଥିବେ, ଦୋଳି ଫୋଳି ପଡ଼ିଛି, ସେଠି ତ ବହୁତ ଅପରିଷ୍କାର ହୋଇଛି ନା, ଲତାଫତା ହୋଇଛି, ତ ଏଠି କେହି ଛୋଟ ଛୁଆ ବି ଆସିବାକୁ ଖେଳିବାକୁ ଆସିବାକୁ ଇଚ୍ଛା ହେଲେ ବି ତାଙ୍କୁ ଡର ଲାଗୁଛି, ସେମାନେ ଆସିକି ପଳାଉଛନ୍ତି। ଆଉ ଜିମ୍ ଫିମ୍ ବି ପଡ଼ିଛି, ସେମାନେ ଯଦି ଆସିକି ପିଲାମାନେ ଆସିକି ଜିମ୍ ବି କରନ୍ତେ ବହୁତ ଭଲ ହୁଅନ୍ତା, କିନ୍ତୁ ଅବସ୍ଥା ତ ଠିକ୍ ନାହିଁ ନା। ଆନନ୍ଦପୁରରେ ଶିଶୁ ପାର୍କ ଦାବିକୁ ଦୃଷ୍ଟିରେ ରଖି 2013-14 ମସିହାରେ 2 ଏକରରୁ ଅଧିକ ଜମିରେ ପାର୍କ ନିର୍ମାଣ କରାଯାଇଥିଲା। 5 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଆରମ୍ଭ ହୋଇଥିବା ଏହି ପାର୍କରେ ଏଯାବତ୍ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ସରିଲାଣି, କିନ୍ତୁ ଏଯାଏଁ ପାର୍କଟି ପୂର୍ଣ୍ଣାଙ୍ଗ ରୂପ ନେଇପାରିଲାନି। ପ୍ରଶାସନିକ ଅବହେଳା ଯୋଗୁଁ ପାର୍କର ଏଭଳି ଜରାଜୀର୍ଣ୍ଣ ଅବସ୍ଥା ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ପୂର୍ବରୁ ପାର୍କରେ ହୋଇଥିବା ଖର୍ଚ୍ଚ ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ମାମଲା ଫଇସଲା ପରେ ଅଧିକ ଅର୍ଥ ବ୍ୟୟ କରାଯାଇ ଏହାକୁ ସ୍ମାର୍ଟ ପାର୍କରେ ପରିଣତ କରାଯିବ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇକି ମଧ୍ୟ ତା'ର ପୁନରୁଦ୍ଧାର ହୋଇପାରୁନି, ବା ସେ ପିଲାଙ୍କର ହସ ଖୁସି ଆନନ୍ଦ ଫେରାଇ ଆଣିବାରେ ସମର୍ଥ ହେଉନାହିଁ। ଏହା ପ୍ରତି କାହାର କ'ଣ ପଦକ୍ଷେପ ନେବାର ଅଛି, ଠିକ୍ ଭାବରେ ସେ ପଦକ୍ଷେପ ନେଉନାହାନ୍ତି କି କାର୍ଯ୍ୟକାରୀ କରିବାରେ ସକ୍ଷମ ହେଉନାହାନ୍ତି। ପ୍ରତି ବର୍ଷ ଏହାରି ଉପରେ କୋଟି କୋଟି ଟଙ୍କା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତା'ର ପୁନରୁଦ୍ଧାର କରାଯାଉନି। କାହା ସ୍ୱାର୍ଥରେ ଆଉ କିଭଳି ଭାବରେ ଏହା ଏମିତି ଖାଲି ଖର୍ଚ୍ଚ ଚାଲିଛି କିନ୍ତୁ କାମରେ ଲାଗିପାରୁନି, ତାହାକୁ ଜନସାଧାରଣଙ୍କ ପାଇଁ ପ୍ରଶ୍ନବାଚୀ। ସାପ ସରୀସୃପମାନେ ବାସ କରୁଛନ୍ତି, ଘାସ ବୁଦାରେ ପୁରା ପରିବର୍ତ୍ତନ ହୋଇଗଲାଣି, କୌଣସି ଜିନିଷ ଏଠି ମାନେ କୌଣସି ଲୋକ ଯାଉନାହାନ୍ତି, ଏଇଟା ଗୋଟେ ଭୂତକୋଟି ଭଳିଆ ପଡ଼ିଛି। କ'ଣ ହେଉଛି କ'ଣ ନାହିଁ ବାରମ୍ବାର ବି ଗଣମାଧ୍ୟମରେ ଏଠାରେ ପ୍ରକାଶ ପାଇଲାଣି, ତଥାପି ବି ପୌରପାଳିକା ଏଥିରେ ସଚେତନ ନାହାନ୍ତି, କିଛି ନାହିଁ, ସେ ପାରୁଟି ସେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଯେ କୋଟି କୋଟି ଟଙ୍କାରେ ଖର୍ଚ୍ଚ କରାଯାଇଥିବା ପାରୁଟା ଯେଉଁ ଜନସାଧାରଣ ପାଇଁ କରାଯାଇଛି, ଯେଉଁ ଉଦ୍ଦେଶ୍ୟରେ, କ'ଣ ପାଇଁ ସେଟାକୁ ମାନେ କାର୍ଯ୍ୟକାରୀ କରିକି ଜନକଲ୍ୟାଣ କାର୍ଯ୍ୟ ଲାଗୁନାହିଁ କ'ଣ ପାଇଁ, ସେଥିପାଇଁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇକି ତୁରନ୍ତ ଏହି ପାର୍କର ନିର୍ମାଣ କାର୍ଯ୍ୟ ସାରିବା ସହିତ ଲୋକଙ୍କ ହିତ ନଗରେ ଏହାକୁ ଉଚ୍ଛଳ କରିବା ପାଇଁ ଆମେ ଚାହୁଁଛୁ। ତାର କଥା କହୁଛନ୍ତି, ତାହା ବହୁତ ପୂର୍ବରୁ ଗୋଟେ ନିର୍ମିତ ହୋଇଛି, ବର୍ତ୍ତମାନ ତ କିଛି କାର୍ଯ୍ୟ ହୋଇଥିଲା, ସେଥିରେ ଗୋଟେ ହାଇକୋର୍ଟର ଗୋଟେ ଅଛି କେସ୍ ଚାଲିଛି, ତେଣୁ ସେଇଟା ସରିଲା ପରେ ତାକୁ ଆମେ ସ୍ମାର୍ଟ ପାର୍କରେ ପରିଣତ କରିବୁ। ଆମର ସେ ହାଇକୋର୍ଟ କେସ୍ ସରିଲା ପରେ ଏତେ ଅର୍ଥ ଖର୍ଚ୍ଚାନ୍ତ ପରେ ବି ଏହା କାମରେ ଆସୁନି, କେବେ ଏ ପ୍ରତି ଦୃଷ୍ଟି ଦେବେ ଅଧିକାରୀ, କେବେ ଏହା କାର୍ଯ୍ୟକ୍ଷମ ହେବ ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।